ସୀମାରେ ଦେଶକୁ ଶତ୍ରୁଠାରୁ ରକ୍ଷା କରୁଥିବା ଯବାନଙ୍କୁ ସମସ୍ତେ ସମ୍ମାନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏକ ଲଜ୍ଜାଜନକ ଘଟଣା ବା ଭିଡ଼ିଓ ଆସିଛି। ସେନାର ଜଣେ ଯବାନଙ୍କୁ ମାଡ଼ ମାରିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଛି। ଯବାନଙ୍କୁ ମାଡ଼ ମାରିବାର କାରଣ ହେଉଛି ସେ ମାସ୍କ ପିନ୍ଧିନଥିଲେ। ସେଥିପାଇଁ ତାଙ୍କୁ ପୋଲିସ କର୍ମୀମାନେ ଘେରିଯାଇ ଯବାନ ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଯବାନଙ୍କୁ ମାଡ଼ ମାରୁଥିବା କିଛି ପୋଲିସ କର୍ମୀ ନିଜେ ମଧ୍ୟ ମାସ୍କ ପିନ୍ଧିନଥିଲେ। ଭାଇରାଲ ଭିଡ଼ିଓଟି ଆମେ କହିପାରିବା ଚତରାର ମୟୂରହଣ୍ଡର ବୋଲି ଜଣାପଡ଼ିଛି। ପବନ କୁମାର ଯାଦବ ନାମକ ସେନାର ଏହି ଯବାନ ଜଣକ ନିଜର ବାଇକ୍ରେ ଆସିଲା ବେଳେ ତାଙ୍କୁ ମାସ୍କ ଚେକିଂ ପାଇଁ ରୋକାଯାଇଥିଲା। ଯବାନ ଜଣକ ମାସ୍କ ପିନ୍ଧିନଥିବାରୁ ପୋଲିସ କର୍ମଚାରୀମାନେ ତାଙ୍କୁ ମାରପିଟ୍ କରିବା ଆରମ୍ଭ କରିଦେଇଥିଲେ। ଏହାପରେ ତାଙ୍କ ବାଇକ୍ର ଚାବି କାଢ଼ିକି ନେଇଯାଇଥିଲେ। ଅତି ନିର୍ମମ ଭାବରେ ଯବାନଙ୍କୁ ଗୁଇଁଠା ଓ ବିଧା ସହିତ ଲାଠିରେ ମାଡ଼ ମାରିଥିଲେ। ଘଟଣା ପରେ ସ୍ଥାନୀୟ ଲୋକ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ। ଏନେଇ ମଧ୍ୟ ମହୁରହନ୍ଦ ଥାନାରେ ମାମଲା ରୁଜୁ କରାଯାଇଥିଲା। ଚତରା ପୋଲିସ ଅଧିକାରୀ ଘଟଣାର ସୂଚନା ପାଇବା ପରେ ତିନି ଜଣ ପୋଲିସ କର୍ମଚାରୀଙ୍କ ସହ ଅନ୍ୟ ଦୁଇ ଜଣ ଅଧିକାରୀଙ୍କୁ ନିଲମ୍ବିତ କରିଛି। ଚତରା ଏସ୍ପି ରାକେଶ ରଞ୍ଜନ ମାମଲାର ରିପୋର୍ଟ ମାଗିଛନ୍ତି। ଘଟଣାଟି ଝାଡ଼ଖଣ୍ଡର ଆମେ କହିପାରିବା ନିଶ୍ଚିତ ଭାବରେ ଝାଡ଼ଖଣ୍ଡରୁ ଭିଡ଼ିଓଟି ଆସିଛି। ବର୍ତ୍ତମାନ ଆପଣ ଯାହା ଦେଖିପାରୁଥିବେ ମାସ୍କ ନ ପିନ୍ଧିବା କାରଣରୁ ସେନାର ଯବାନଙ୍କୁ ପୋଲିସର ନିସ୍ତୁକ ଗୁଇଁଠା ବିଧା ମାଡ଼, ଯାହାଫଳରେ ପାଞ୍ଚ ଜଣ ପୋଲିସକୁ ମଧ୍ୟ ନିଲମ୍ବିତ କରାଯାଇଛି।